দেশের করোনা আক্রান্ত সংখ্যা বৃদ্ধি পাওয়া বেড়ে অম্লজান ঘোর অভাব দেখা দিয়েছে এভই পরিস্থিতি প্রভাবিত রাজ্য মানুষ অম্লজান যোগাইব টাটা করোনা সংক্রমিত রোগী চিকিৎসা পরে দৈনিক ছশ ট অম্লজান যোগাইব বলে টাটা মে দ্বিতীয় সপ্তাহ বেড় দেশের করোনা পিক আসে বলে আইআইটি কানপুর আকলন করেছে এনে সূচনা দিয়েছেন জনস্বাস্থ্য নির্দেশক নিরঞ্জন মিশ্র ରାଜ୍ୟରେ ପରୀକ୍ଷା କମିନି ଆମେ ଆବଶ୍ୟକୀୟ ଲୋକଙ୍କର ପରୀକ୍ଷା କରାଉଛୁ ଲୋକ ସ୍ୱୈଚ୍ଛାରେ ଆସି ଅଧିକ ପରୀକ୍ଷା କରାଉଛନ୍ତି ରେମ୍ଡେସିଭର୍ ରାମବାଣ ନୁହଁ ଏହି ଔଷଧ କେବଳ ଗୁରୁତର ଆକ୍ରାନ୍ତକୁ ଦିଆଯାଏ କିନ୍ତୁ କିଛି ଲୋକ ରେମ୍ଡେସିଭର୍ କିଣି ଘରେ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ଆମ ପାଖରେ ଆବଶ୍ୟକ ପରିମାଣର ଔଷଧ ମହଜୁଦ ଅଛି ଲୋକଙ୍କୁ ଅନୁରୋଧ ଅତି ଆବଶ୍ୟକ ନଥିଲେ ଅଯଥାରେ ଡାକ୍ତରଖାନାରେ ଶଯ୍ୟା ନିଅନ୍ତୁ ନାହିଁ ଘରେ ରହି ଚିକିତ୍ସିତ ହୁଅନ୍ତୁ ମହାରାଷ୍ଟ୍ରରେ ଚିନ୍ତା ବଢାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଉଁ ହାରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି ମୃତଦେହକୁ ନେବା ପାଇଁ ରହିଥିବା ଆମ୍ବୁଲାନ୍ସ ଯଥେଷ୍ଟ ନୁହେଁ ପରିସ୍ଥିତି ଏଭଳି ହୋଇଛି ଯେ ଗୋଟିଏ ଆମ୍ବୁଲାନ୍ସରେ ବାଇଶଟି ଶବ ଶ୍ମଶାନ ଯାଉଛି ମହାରାଷ୍ଟ୍ର ବିଡ଼ିଲାର ଆମ୍ବା ଯୋଗାଇରେ ସ୍ୱାମୀ ରାମନନ୍ଦ ତୀର୍ଥ ଡାକ୍ତରଖାନାରେ କରୋନାରେ ମୃତ୍ୟୁବରଣ କରିଥିବା ବାଇଶଟି ମୃତ ଶରୀରକୁ ରବିବାର ଗୋଟିଏ ଆମ୍ବୁଲାନ୍ସରେ ଲଦେ ଶ୍ମଶାନରେ ପହଞ୍ଚାଯାଇଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ହେଉଛି ଆମ୍ବୁଲାନ୍ସ ଅଭାବରୁ ଏଭଳି ପଦକ୍ଷେପ ନିଆଯାଇଛି ଓଡ଼ିଶା ଯାତ୍ରା ଜଗତର ବର୍ଷିଆନ୍ ହାସ୍ୟ କଳାକାର ଜଗବନ୍ଧୁ ରାଉତଙ୍କ କରୋନାରେ ଦେହାନ୍ତ ହୋଇଛି ମୃତ୍ୟୁ ବେଳକୁ ତାଙ୍କୁ ଚଉରାଅଶୀ ବର୍ଷ ବୟସ ହୋଇଥିଲା ଜଗବନ୍ଧୁ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ପ୍ରଥମେ ପୁରୀ କଲରା ଡାକ୍ତରଖାନା ଓ ପରେ ଭୁବନେଶ୍ୱର ନିଆଯାଇଥିଲା ଜଗବନ୍ଧୁ ରାଉତଙ୍କ ବିୟୋଗ ଯାତ୍ରା ଜଗତ ପ୍ରତି ଅପୂରଣୀୟ କ୍ଷତି ପହଞ୍ଚାଇଛି कोरोना संक्रमित व्यक्ति मास्क पिन्धु कि समाजिक दूरता करू गरुना तपाईँसे तिरिद दिन मध्य चारि छुस्थ लोक संक्रमित गरिपे केन्द्र सरकारको पक्ष सूचना दि ବିଶେଷଜ୍ଞଙ୍କ କହିବା ମୁତାବକ ଘରେ କେହି ସଂକ୍ରମିତ ନଥିଲେ ମଧ୍ୟ ଘରେ ମାସ୍କ ପିନ୍ଧି ରହିବା ଉଚିତ ସ୍ବାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି ଯେ ଅନେକ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚରେ ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ଜଣେ ସଂକ୍ରମିତ ବ୍ୟକ୍ତି ଚାରିଶହ ଛଅ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରିପାରିବ ଏହା ବ୍ୟତୀତ ଯଦି କୋରୋନା ସଂକ୍ରମିତ ଏବଂ ସୁସ୍ଥ ବ୍ୟକ୍ତିମାନେ ମାସ୍କ ପିନ୍ଧନ୍ତି ତେବେ ସଂକ୍ରମଣ ପ୍ରସାରର ଆଶଙ୍କା ଏକ ଦଶମିକ ପାଞ୍ଚ ପ୍ରତିଶତ ହିଁ ରହିବ